friends. You are welcome. ଆଉ କଣ କହିବାକୁ ଚାହିଁବେ? ଆମେ କହିବାକୁ ଚାହୁଁଛୁ କିଛି କହିବାକୁ ଚାହୁଁଛୁ ଆମେ କହିବାକୁ ଚାହୁଁଛୁ ଆମେ ଆସିକି 9th କ୍ଲାସରେ ପଢିଲୁଣି ହେଲେ ଟିକେ ବି ଡେଙ୍ଗା ହେଇପାରୁନି। ଆଉ ମାନେ ଏନସିସି ମାନେ ମିଳୁନି ଆଉ ଭାଗ ଏତେ ଗେଡ଼ା ଯେ ଯିଏ ଦେଖୁଛି କନଫ୍ୟୁଜ ହଉଛି କହୁଛନ୍ତି ଏଇଟା ଏଡ଼େ ବାଙ୍ଗେରଟା ଏମିତିଆ ଦେଖାଯାଉଛି ପ୍ୟାଣ୍ଟ ବି ଖସିଗଲାଣି। ଏଡ଼େ ଗେଡ଼ୁଟା ଏଇଟା ଗେଡ଼େ ଏଡ଼େ ଗେଡ଼ୁ ହଁ ଗେଡ଼ୁ ଏ ଗେଡ଼ୁ ଗେଡ଼ୁ